मैं ऐसा क्यों हूँ ଆମର କଥା ତ ଜାଣିଛ, ଝଗଡ଼ା ତ ଚାଲିଛି ସେନ ବହୁତ। ଦେଖୁ ଟିକେ, ତୁଇ ମୋର କପାଲ ହେଇଛୁ ଲେଖା ଗୋ କେ ଦରକାର ଯତକ ଦେଖା ନାଇଁ ଦେଖି ଯେ ତ ଭୁଲ ହେଇଗଲା ନା ତ କାହି ମରି ଅବସ୍ଥା ହେତା। ଫେର କାଁ ହେଲା ବୁଲୁଛ ତ କହୁଛେ। 2018 କଥା ମୋର ଲାଗି ଖୋଜା ଖୋଜି ଏଇଟା ଷ୍ଟାର୍ଟ ହେଇଥିଲା। ବହୁତ ବହନା ବିଛନା ପରେ ଗୋଟେ ଫଟୋ ସିଲେକ୍ଟ ହେଲା। ଘର ବସିଆ ସବେ ମୋତେ କହିଲେ ବଲ ବୋଲି ସଂସ୍କାରୀ ଟୁକେ ଗୋଟେ ଚାଉଲ ବଢ଼ା ସଂସ୍କାରୀ ତ ଠିକ ହେ, ବାକି ଟିକେ ବେଶୀ ସଂସ୍କାରୀ ହେଇଗଲେ ପ୍ରୋବ୍ଲେମ ସେନୁ ଷ୍ଟାର୍ଟ ହେଇଯାଇସି। ପାଗଲ କୁକୁର କଲା ହେଲା ଯେ ହଁ କଲା କାହିଁକି ଦେବ। ଟର୍ମ ଆଣ୍ଡ କଣ୍ଡିସନ ହେଲା କୁକୁର କଲା ଏକା ହେଇଥିବାର କଥା, ନହେଲେ ଅଫର ଭ୍ୟାଲିଡ ନାଇଁ ହୋଇଛି। ବଲାଙ୍ଗୀରର କଥା ତ ସବୁ ଜାଣିଥିବ, ଷ୍ଟ୍ରାଇକ କମ ନାହିଁ, କିଛି ବଡ଼ କଥା ନାହିଁ, ସେ ଯେତେବେଳେ ବି ହେଇଯାଇସି, ମନ ଲାଗିଲେ ହେଇଯାଇସି। ତ ଷ୍ଟ୍ରାଇକ ହେଲେ କାଣା ହେସି, ବଲାଙ୍ଗୀରର ଦୋକାନ ବାଲେ ଯେ ଯେନ୍ ଭୁଜି କରି ଆର୍ ଯେନ୍ ସରକାରୀ ଚାକିରିଆ ମାନେ ସେମାନେ ପାଇସନ୍ ମାହାଲିଆ ଛୁଟି। 3 ଦିନ ତକ ଷ୍ଟ୍ରାଇକ ହେଲା, ମୋର ବି ଅଫିସ ଛୁଟି ହେଲା, ଏଥର ମୁଇଁ ବି ଦେଖବାର ଚାଲୁ କଲି ରାଶି ଫଲ। ଭଲ ଦିଶୁଛେ ଯେ, ବାକି ତମ ରାଶି ହିସାବରେ ଏଇ କଲର ଆଜି ଭଲ ଇଟା ପିନ୍ଧିବାର କଥା। ପୁରୁଣା ଶାଢ଼ୀ ଯେ ବା ତ ମହିଳା ଶାର୍ଟ ପିନ୍ଧି ଅଫିସ ଯାଇ ପାରୁଛେ, ତମେ ଏଇ ଶାଢ଼ୀ ଗୋଟେ ପିନ୍ଧିଲି ଇ ବିହା ଘର ଯାଇ ନା ପାର। ଜାଣିଲି ନ ତମର ନାଥିଲେ କହୁଛ ଯେ ଧର ଧର ପିନ୍ଧ, ଏଇଟା ଏଇଟା ଭଲ ଦିଶୁଛ ଧର, ତମ ରାଶି ହିସାବରେ ଭଲ ଆଜି ଅସୁଖ ନାହିଁ। ଇଟା ତ କିଛି ନିଶେ ବେଶୀ ମଜା ସେତେବେଳେ ଲାଗ୍ଲା ଯେତେବେଳେ ସେ ତାଙ୍କର ମା ଘର ଯିବାର ଲାଗି ବାହାରୁଥିଲେ। ଚାଲ ଚାଲ ଷ୍ଟ୍ରାଇକ ମିଳି ଯେ ଛୁଟି ବି ଇଟା ଅଛି, ଆଉ ଯେ ବୁଲି ବୁଲା କରି ପଳେଇ ଆସମା। ଯେ ଇହା ଦେଖି ନ ଯାଇ ପାରବ ହୋ, କେତେ ଟାଇମ ହେଇଛି, 4:30 ନେ ହେଲା ତ ଲଗନ ନ ଘରୁ ଯାଇ ନେ ହୋଇନ। 4:30 ବଜେ ଗଲେ ତମେ ଫିରବ କେତେବେଳେ? ଲେଟ ରେ ଯିମା, ଲେଟ ରେ ଆମା ମାନେ 100 କିଲୋମିଟର ଇନ ଅଛି କେ, ଆସୁ ଆସୁ ପୁରା ରାତି ହେଇ ଯିବା। କେନ୍ତା କରବ, 4:30 ଲଗନ ଅଛି ନା, ନି ଗଲେ ଫେର ଭୁଲ ହବା, ତମେ ନିଜେ କହିଛନ୍ତା ବୋଲି। ବୁଝିଲି ନ, ମୁଁ ଯେ ରାଶି ଫଳ ଦେଖିକିରି ଯେ ତମକୁ ନା କହିଛି ଏଇଟା ମୋତେ ସୁଝଉଛ, ବୁଝିଲ ମୁଁ ନା କଥା କହୁଛ ନାଇ। କଥା ହେଲା ମୋର କେ ନଉ ନା ହଉଛି ଯେ, ଯଦି ଭାବୁଛ ଯେ କିରି ମୁଁ ଭୁର୍ତାମି ମତଲବ ନା ନ। କାଣା ଭିଡ଼ିଓ ସରିଲା ଯେ, କାଣା ଡୁଙ୍ଗୁଛ ଭୁର୍ତା ବି ବୁଲୁଛ, ବୋଲେ ସବୁବେଳେ ଖାଲି ପିଲା ଯିଏ ଭୁର୍ତ ତୁମେ ନ ଦରକାର ନା ନ। ହଁ ହ୍ୟାଲୋ ହ୍ୟାଲୋ, ଆମର ଭିଡ଼ିଓ ଯଦି ଭଲ ଲାଗ୍ଲା ତ ଲାଇକ୍ କରୁନ୍, ଶେୟାର କରୁନ୍, ଆଉ ସବସ୍କ୍ରାଇବ କରବା ନାଇଁ ଭୁଲବେ। ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ ଛୋଟ ଇନଫରମେସନ୍ ଆପଣମାନଙ୍କୁ ଦେବାର ଥିଲା, ବରଗଡ଼ରେ ଗୋଟେ କୌଶଲ ଷ୍ଟାର ଆୱାର୍ଡ଼ ଯେନ୍ ହେବାର ଲାଗି ଯାଉଛେ,
ସେଥିରେ ଫେବୃଆରୀ 23ରେ ସେଥିରେ ମୁନିଆ ବେଷ୍ଟ ଏଜ୍ ଏ ବେଷ୍ଟ ଆକ୍ଟ୍ରେସ୍ ନୋମିନେଟ୍ ହେଇଛନ୍ ଆଣ୍ଡ ଡ୍ୟାନ୍ସର ଆଉ ମୁଇଁ ବେଷ୍ଟ ଆକ୍ଟର ଡ୍ୟାନ୍ସରରେ ନୋମିନେଟ୍ ହେଇଛେ ସୋ ପ୍ଲିଜ୍ ଆମକୁ ଭୋଟ୍ କରୁନ୍ ଆଉ ମୁନିଆକେ ବି ଭୋଟ୍ କରୁନ୍ ମୋତେ ବି ଭୋଟ୍ କରୁନ୍ ଆଉ କେନ୍ତା କରେ ଭୋଟ୍ କରିବେ ଯେ ତା ଡିଟେଲ୍ସ ମୁଁ ଇହାଦେ ଏକା ଭିଡ଼ିଓରେ ଏକା ଦେଇଦେମି ଦେଖିଦେଉନ କାଇଣ୍ଡଲି ପ୍ଲିଜ୍ ଦୁଇଜଣଙ୍କୁ ଭୋଟ୍ କରୁନ୍ ଥ୍ୟାଙ୍କ ୟୁ ଇ ଭିଡ଼ିଓର ଲିଙ୍କ ଡିସ୍କ୍ରିପ୍ସନ୍ ଦିଆହେଇଛି ଭୋଟ୍ କରବାର୍ ଲାଗି ଏ ଭିଡ଼ିଓରେ ଉପରେ ଯେନ୍ ଆଇ ଅପ୍ସନ୍ ଅଛେ ଆଇ ଅପ୍ସନ୍କେ କ୍ଲିକ୍ କରୁନ୍ ଆଉ ଦେଖୁନ୍ ସେନ ତଳେ ସବକନୁ ମୋର ନାଁ ଅଛେ ରୋଶନ ଭରଦ୍ୱାଜ ଆଉ ଯେନ୍ ଗୋଲ୍ ଚିହ୍ନ ଅଛେ ସେଟା କ୍ଲିକ୍ କଲା ପରେ ଗୋଟେ ବ୍ଲୁ ବାର୍ ଆଇବା ସେନ କେତେ ପରସେଣ୍ଟ ଭୋଟ୍ ହେଇଛି ଆପଣ ଜାଣିପାରିବେ ଆଉ ସେ କ୍ଲିକ୍ କଲା ପରେ ଆପଣଙ୍କର ଭୋଟ୍ଟା କାଉଣ୍ଟ ହେଇଯିବ ମୋତେ ଯେନ୍ତା ଭୋଟ୍ କଲେ ହେନ୍ତା ମୁନିଆକେ ବି ଭୋଟ୍ କରିବାର ଲାଗି ଆଇ ଅପ୍ସନ୍କେ ଯାଉନ୍ ଆଉ ଦେଖୁନ୍ ତଳେ ସବକନୁ ମୁନିଆ ପାଣିକରେ ଅପ୍ସନ୍ ଅଛେ ଗୋଲ୍ ଚିହ୍ନକେ କ୍ଲିକ୍ କରିକି ଆପଣ ମୁନିଆକେ ଭୋଟ୍ ଦେଇପାରିବେ ସୋ ପ୍ଲିଜ୍ ମୋର ଆଉ ମୁନିଆ ଲାଗି ଭୋଟ୍ କରୁନ୍ ଆଉ ଇ ଭିଡ଼ିଓର ଲିଙ୍କ ବି ଆପଣ ଡେସ୍କ୍ରିପ୍ସନ୍ରେ ପାଇଯିବେ ଥ୍ୟାଙ୍କ ୟୁ ସୋ ମଚ୍